ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣ ରୁଦ୍ରାକ୍ଷ ବିଷୟରେ ଜାଣନ୍ତି? ରୁଦ୍ରାକ୍ଷର ଜନ୍ମ କେମିତି ହେଲା ଏବଂ ରୁଦ୍ରାକ୍ଷ କାହାଠାରୁ ଉତ୍ପତ୍ତି? ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୁଦ୍ରାକ୍ଷ ବିଷୟରେ ବିବରଣୀ ଦେବି, ତାହେଲେ ଧ୍ୟାନର ସହିତ ଶୁଣନ୍ତୁ। ରୁଦ୍ର କହିଲେ ସଦାଶିବଙ୍କର ନାମ, ଅକ୍ଷ କହିଲେ ଆଖି ବା ନୟନକୁ ବୁଝାଇଥାଏ। ଏପରି ରୁଦ୍ରାକ୍ଷ ସଦାଶିବ ମହେଶ୍ୱରଙ୍କର ଆଭୂଷଣ ଭାବରେ ଚିରପରିଚିତ। ଏହି ରୁଦ୍ରାକ୍ଷକୁ ଧାରଣ କରିଲେ ଯେ କେହି ମନୁଷ୍ୟ ଦୀର୍ଘାୟୁ ହୋଇଯାଇଥାଏ। କିନ୍ତୁ ଏପରି ରୁଦ୍ରାକ୍ଷକୁ ସେପରି ସାଧାରଣ ଭାବରେ ଧାରଣ କରାଯାଇନଥାଏ। ବୃକ୍ଷର ମଞ୍ଜିକୁ ସଂଗ୍ରହ କରିବା ପରେ ନିଜର ରାଶି, ନକ୍ଷତ୍ର ଓ କେଉଁ କାର୍ଯ୍ୟ ନିମନ୍ତେ ଏହା ଧାରଣ କରିବାର ଆବଶ୍ୟକତା ହେଉଅଛି, ସେ ସମସ୍ତ ବିଷୟକୁ ବିଚାର କରି ରୁଦ୍ରାକ୍ଷ ଦାନାକୁ ପ୍ରାଣ ପ୍ରତିଷ୍ଠା କରି ଧାରଣ କରିବାକୁ ହୋଇଥାଏ। ଏହି ରୁଦ୍ରାକ୍ଷର ଦୈବଗୁଣ ଏପରି ଯେ ମନୁଷ୍ୟକୁ ଅକାଳ ମୃତ୍ୟୁରୁ ରକ୍ଷା କରିଦେଇଥାଏ। ଯେଉଁମାନେ ଗୃହସ୍ଥ ହୋଇ ଏହି ରୁଦ୍ରାକ୍ଷକୁ ଧାରଣ କରନ୍ତି, ସେମାନେ ରୁଦ୍ରାକ୍ଷର ମହାତ୍ମ୍ୟ ଦ୍ୱାରା ଅର୍ଥ ଓ କାମର ପ୍ରାପ୍ତି ଶକ୍ତି ପାଇଥାନ୍ତି। ଯେଉଁମାନେ ସନ୍ନ୍ୟାସୀ, ସେମାନେ ଯଦି ଏହି ରୁଦ୍ରାକ୍ଷକୁ ଧାରଣ କରନ୍ତି, ସେମାନେ ଧର୍ମ ମୋକ୍ଷକୁ ପ୍ରାପ୍ତ ହୋଇଥାନ୍ତି। ରୁଦ୍ରାକ୍ଷର ଉତ୍ପତ୍ତି ଯେ କେବେଠାରୁ ହୋଇଛି, କହିବା ଅବଶ୍ୟ କଷ୍ଟସାଧ୍ୟ ଅଟେ। କଥା ଅଛି ଯେ ବହୁ ପୁରାତନ କାଳରେ ରାକ୍ଷସମାନଙ୍କର ରାଜା ତ୍ରିପୁରାସୁର ଖୁବ୍ ପରାକ୍ରମଶାଳୀ ଥିଲା। ସେ ଦୁର୍ଜୟତାରେ ଖୁବ୍ ଦୁଷ୍ଟ ମଧ୍ୟ ଥିଲା। ସେହି ତ୍ରିପୁରାସୁର ରାକ୍ଷସ ସେ ସମୟରେ ସମସ୍ତ ଦେବତାଙ୍କୁ ପରାସ୍ତ କରି ସମଗ୍ର ସ୍ୱର୍ଗ ରାଜ୍ୟକୁ ଅଧିକାର କରିନେଇଥିଲା। ସେଥିଲାଗି ଦେବତାମାନେ ଖୁବ୍ ଅସ୍ତବ୍ୟସ୍ତ ହୋଇ ପ୍ରାଣ ଭୟରେ ଶିବଙ୍କର ଆଶ୍ରୟ ଗ୍ରହଣ କଲେ। ସେମାନେ ପ୍ରାଣ ଭୟରେ ସମୂହ ଭାବରେ ସଦାଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟକୁ ଜପ କରିବାକୁ ଲାଗିଲେ। ଦେବତାମାନଙ୍କର ବିକଳ ପ୍ରାର୍ଥନାକୁ ମୃତ୍ୟୁଞ୍ଜୟ ସଦାଶିବ ଶୁଣିଥିଲେ ଓ ସେହି ମହାଘର ରୂପୀ ଅଘୋର ଅସ୍ତ୍ରକୁ ଚିନ୍ତା କରିଥିଲେ। ସେହି ସମୟରେ 1000 ବର୍ଷ ଯାଏ ସଦାଶିବ ଧ୍ୟାନର ସହ ନିଜର ଚକ୍ଷୁକୁ ମୁଦ୍ରିତ କରି ରଖିଥିଲେ। ସେତେବେଳେ ସେହି ମୁଦ୍ରିତ ନୟନରୁ ଯେଉଁ ସ୍ୱେଦ ଉତ୍ପନ୍ନ ହୋଇ ପୃଥିବୀରେ ପଡ଼ିଥିଲା, ସେହି ସ୍ୱେଦରୁ ଉତ୍ପତ୍ତି ହେଲା ଏକ ଅଭିନବ ପୃଥିବୀକୁ ରକ୍ଷା କରିବାର ବୃକ୍ଷ। ସେହି ବୃକ୍ଷର ନାମ ହେଉଛି ରୁଦ୍ରାକ୍ଷ।